ଫିଲ୍ମ ଷ୍ଟାର୍ଙ୍କର ମଧ୍ୟ ଏତେ କ୍ରେଜ୍ ଦେଖିନି। ଯେତେବେଳେ ସୁରଭାଇ ଆସି ବସି ପଡ଼ିଲେ ଶଗଡ଼ରେ ପୁରା ଟ୍ରାଫିକ୍ ଜାମ୍ ହୋଇଗଲା, ରାସ୍ତା ଜାମ୍ ହୋଇଗଲା, ଆମର ବହୁତ କିଛି ସର୍ଟ ନେବାର ଥିଲା, ବଟ୍ ଆମେ ନେଇପାରିନାହୁଁ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସୁନା ଶଗଡ଼ିରେ ସୁର ଭାଇ, ଆଉ ଏଇଥିପାଇଁ ଶଗଡ଼ି କଥା କହୁଛି, ଗୋଟିଏ ଏଭଳି ଭାବରେ ଗୋଟିଏ ଭଜନ ଗୀତ ଆସୁଛି ଜଗନ୍ନାଥଙ୍କ ଜଣାଣ, ଯେଉଁଥିରେ କି ବିଜେଡ଼ି ବିଜେପି କଂଗ୍ରେସ ମାନେ ତିନି ଦଳର ଯଦି କହିବା ତାହେଲେ ତିନି ଦଳର ଲୋକ ଦେଖା ମିଳିବେ, ଆଉ ତା ଭିତରେ ସୁର ଭାଇ ମୁଖ୍ୟ ଆକର୍ଷଣ ରହିଛନ୍ତି। ଗୀତଟି ଖୁବ୍ ସୁନ୍ଦର ହୋଇଛି ଜଗନ୍ନାଥ ଜଣାଣ, ଆଉ ଏ ଗୀତର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଜାପାନୀ ଭାଇ, ଆଉ ଆଧିଏରେ ଆକ୍ଟିଂ କରିବାକୁ ଦେଖିବାକୁ ମିଳିବ, ତାହେଲେ ପ୍ରଶାନ୍ତ ଭାଇଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ କଥା ହେବା, ଆମ ସହିତ ଅଛନ୍ତି ଜାପାନୀ ଭାଇ, ସୁର ଭାଇ ଆଉ ପ୍ରଶାନ୍ତ ଭାଇ। ପ୍ରଥମେ ସୁର ଭାଇଙ୍କୁ ପଚାରିବା, ସୁର ଭାଇ ଏଇ ଯେଉଁ ଗୋଟେ ଜଗନ୍ନାଥଙ୍କ ଜଣାଣ ପୁରା ବଡ଼ ଦାଣ୍ଡରେ ଶଗଡ଼ ଉପରେ ବସିକି ଜଣାଣଟି ହେଇଛି, ଆପଣ ତା ଦେହରେ ବସିଥିଲେ, ଗୋଟେ ଖୁସିର ମୁହୂର୍ତ୍ତରେ ଦେଖିବାକୁ ମିଳୁଥିଲେ, କେମିତି ଥିଲା ସେ ଗୀତଟି? ଜାପାନୀ ନେତୃତ୍ୱରେ ଆମେ ସଙ୍ଗୀତ ଦୁନିଆକୁ ଓହ୍ଲେଇଛୁ, ଏ ଭଜନକୁ ଓହ୍ଲେଇଛୁ, ଏ ଭଜନ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ଭଜନ, ଚାରିଧାମରୁ ଗୋଟିଏ ଧ୍ୟାନ, ଅତି ବଢ଼ିଆ ହେଇଛି। ଆମର ଜାପାନ ତ ଏଠି ନେତୃତ୍ୱରେ ମ୍ୟୁଜିକ୍ ହେଇଛି ପ୍ରଶାନ୍ତ, ଏବଂ ମୋ ସାଥିରେ ଅଛନ୍ତି ସାନ ଭାଇ, ଅନ୍ୟ ଆକ୍ଟର ବି ଥିଲେ। ଆମେ ପ୍ରଥମେ ମଙ୍ଗଳା ମା ମା ମଙ୍ଗଳାଙ୍କଠୁ ବାହାରିଲୁ ବାଟ ମଙ୍ଗଳା, ସେଠୁ ବଡ଼ଦାଣ୍ଡରେ ଯାଇ ତଳେ ପଡ଼ିକି ମୁଣ୍ଡିଆ ମାରିଲୁ ଜଗନ୍ନାଥଙ୍କୁ, ତା'ପରେ ସିଂହଦ୍ୱାର ଗଲୁ। ଗୀତଟି ଅତି ଉଚ୍ଚକୋଟି ରହିଛି, ସାଧା ଅତି ଭଦ୍ର, ଅତି ଭକ୍ତିଭାବ ସୃଷ୍ଟି କରିଛି ହୃଦୟ ଭିତରେ, ବଢ଼ିଆ ମାନସିକ ଚିନ୍ତା ବଢ଼େଇଛି, ପ୍ରଭୁଙ୍କ ପ୍ରତି ଆଦର ଏବଂ ଭକ୍ତି ବଢ଼ିଛି, ଖୁବ୍ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି। ଆଗରୁ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ ଆଲବମ୍ରେ ଆପଣ ଦେଖିବାକୁ ମିଳିଥିଲା, କିନ୍ତୁ ପ୍ରଥମ ଥରକ ଗୋଟେ ଓଡ଼ିଆ ଭଜନ ଗୀତ ପୁଣି ଜଗନ୍ନାଥଙ୍କ ଜଣାଣରେ ଆପଣ ଆକ୍ଟିଂ କରିବେ? ନା ନା, ମୋ ମନ ଭାରି ଖୁସି, ଜଗନ୍ନାଥଙ୍କ ନାଁ ପରେ ଶୁଣିଲେ ଆମର ଭାରି ୱିକନେସ୍, ଆମ ମାନେ ଜନ୍ମ ହେଉଛି ଜଗନ୍ନାଥ ମାଟି, ଏକରାଜ ମାଟି, ବଢ଼ିଛି ଲିଙ୍ଗରାଜ ମାଟିରେ, ତେଣୁ ଉଭୟଙ୍କ କଥା ଶୁଣିଲେ ଜଗନ୍ନାଥ ଆଉ ଲିଙ୍ଗରାଜ ମୋ ଛାତି ମନକୁ ଆଗକୁ ଫୁଲି ଆସେ, ଆଉ ଗୀତଟି ଯେମିତି ଶୁଣିଲି ଜଗନ୍ନାଥଙ୍କ ନାଁରେ ମୁଁ ଭାରି ଆଦର ହେଲା, ଭାରି ଭକ୍ତି ହେଲା, ଭାରି ଭକ୍ତି ବଢ଼ିଲା, ଏବଂ ଯେଉଁମାନେ ଗାଇଛନ୍ତି ସେମାନଙ୍କୁ ଧନ୍ୟବାଦ। କୃଷ୍ଣ ବେଉରିଆ ବମ୍ବେର ଆମ ଓଡ଼ିଆ ସେ ଏ ଗୀତଟି ଗାଇଛନ୍ତି, ଖୁବ୍ ବଢ଼ିଆ ହେଇଛି। ଟିକିଏ ପ୍ରଶାନ୍ତ ଭାଇଙ୍କୁ ବି ପଚାରିବା, ପ୍ରଶାନ୍ତ ଭାଇ ଏ ଯେଉଁ ଖାସ କରିକି ଏଇ ଯେଉଁ ଜଣାଣରେ, ଆ ପୂର୍ବରୁ ଗୋଟେ ହିନ୍ଦୀ ଜଣାଣ ବି ଥିଲା ଜାପାନୀଙ୍କର ଆପଣଙ୍କର ମିଶିକି କରିଥିଲେ, ବର୍ତ୍ତମାନ ଏଇ ଯେଉଁ ଜଣାଣରେ ଖାସ କରିକି ଶଗଡ଼ି ଉପରେ ମଧ୍ୟ ପୁଣି ଗୀତଟି, କେମିତି କ'ଣ ଥିଲା ସୁର ଭାଇଙ୍କ ସହିତ ବି ଏଇ ଯେଉଁ ମାନେ ସେଠି ଯେଉଁ ଆକ୍ଟିଂ କରିବା, ଯେଉଁ ଜଣାଣର ସୁଟିଂ ହେଲା, ସେ ସୁଟିଂ ସେଟ୍ କେମିତି କ'ଣ ରହିଥିଲା? ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆକ୍ଟିଂ କଥା ଛାଡ଼ନ୍ତୁ, ମୁଁ ତ ଜଣେ ସବୁବେଳେ ମୁଁ ଆକ୍ଟ କରୁଛି, ସବୁ ବିଭିନ୍ନ ପ୍ରକାରରେ ଆକ୍ଟ କରୁଥିଲି, କିନ୍ତୁ ଏଇଟା ହେଉଛି ମୋ ପ୍ରଥମ ଏକ୍ସପିରିଏନ୍ସ ଯେଉଁଟାକି ଶଗଡ଼ ଉପରେ, ଦ୍ୟାଟ୍ ଟୁ ସୁର ଭାଇଙ୍କ ସହିତ, ଆଉ ସେଇଟା ଗୋଟେ ବଡ଼ ମୋ ପାଇଁ ବଡ଼ ଗୋଟେ ଶିକ୍ଷା ଥିଲା ସେଇଟା ମୋ ପାଇଁ। ଆଉ ଯେଉଁଭଳି ସୁର ଭାଇଙ୍କର ଯେଉଁ କ୍ରେଜ୍, ଆମେ ତ ଫିକା ପଡ଼ିଯାଇଛୁ, ସତ କହିବାକୁ ଗଲେ ଆମେ ଫିକା ପଡ଼ିଯାଇଛୁ ସୁର ଭାଇଙ୍କ କ୍ରେଜ୍ ଆଗରେ। ସୁର ଭାଇ ମାନେ ଚାଲିଥାଏ, ଆକ୍ଟ ଚାଲିଥାଏ, ବହୁତ ଗୁଡ଼ାଏ ଲୋକ ଗାଡ଼ି ଥୋଇକି ଆସିକି ଲୋକଙ୍କୁ ସୁର ଭାଇକି ଆସି ମାଡ଼ି ଚାଲ, ସୁର ଭାଇ ଆଗେଇ ଚାଲ, ଏମିତି ସବୁ କହୁଥାନ୍ତି। ସମସ୍ତେ ଯିଏ ପାଉଛି ସେ ଆସି ଦେଖା କରି ଭଲ ପାଉଥାନ୍ତି, ସମସ୍ତେ ଭଲ ପାଇବା ଦେଉଥାନ୍ତି। ଏ ଗୀତ ମଧ୍ୟ ଓଡ଼ିଶାରେ ଗୋଟେ ଭଲ ମାଇଲେଜ୍ ତିଆରି କରିବ ବୋଲି ମୋର ଆଶା ଭରସା। ଜାପାନୀ ଭାଇ ତ ଆପଣ ଜାଣିଛନ୍ତି ଓଡ଼ିଶାର ଭଲ ମାନେ, ସିଏ ଗୋଟେ ଆପଣ ଯେଉଁ କହିଲେ ଦଳ କଥା, ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦଳ ଥିଲେ ମଧ୍ୟ, କିନ୍ତୁ ତାଙ୍କର ଗୀତ ପ୍ରତି ଭଲ ପାଇବା, ତା ଲୋକମାନଙ୍କର ଇଚ୍ଛା ଶକ୍ତି ପ୍ରତି ଭଲ ପାଇବା, ଯେଉଁଭଳିଆ ଗୀତ ସେ ଚାହୁଁଥିଲେ ଲୋକ ଚାହୁଁଛନ୍ତି ସେଭଳିଆ ସେ ତିଆରି କରିବା ସେଭଳି ମନେ କରନ୍ତି। ଆଉ ଏଥିରେ ପ୍ରଥମ ଥର ପାଇଁ ସେ ଭଜନକୁ ଓହ୍ଲେଇଛନ୍ତି, ଆଉ ଭଜନ ଏତେ ବଢ଼ିଆ କରୁଛନ୍ତି,
ମୁଁ ମାନେ ମନା କରିପାରିଲିନି ଆକ୍ଟ କରିବା ପାଇଁ ଭଲ ମାନେ ତାଙ୍କର ମୋର କମ୍ବିନେସନ୍ ବହୁତ ବଢ଼ିଆ ଥିଲା ଆଉ ସୁର ଭାଇ ଜାପାନୀ ଭାଇ ମୁଁ ଆମେ ତିନି ଜଣ ବି ଥିଲୁ ଅନ୍ୟ କଳାକାରମାନେ ମଧ୍ୟ ଥିଲେ କିନ୍ତୁ ମୋର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆଉ ବହୁତ ଖୁସି ଲାଗୁଛି ଏଇଟା ଗୋଟେ ଲୋକ ଓଡ଼ିଶାର ଇତିହାସ ଚେଞ୍ଜ ମାନେ ଇତିହାସ ତିଆରି କରିବ ଗୋଟେ ଏଇ ଗୀତ ଭଲ ମାଇଲେଜ୍ ନେବ ଏ ଗୀତ ଶଗଡ଼ିରେ ବସିବାର ଅନୁଭୂତି ବହୁତ ବଢ଼ିଆ ଥିଲା ମୁଁ ତ କେବେ ଶଗଡ଼ିରେ ବସିନଥିଲି ଛୋଟବେଳେ ବହୁତ ଛୋଟବେଳେ ବସିଥିଲି କିନ୍ତୁ ପ୍ରଥମଥର ପାଇଁ ସୁର ଭାଇଙ୍କ ସହିତ ମୁଁ ଶଗଡ଼ରେ ବସିଲି ପ୍ରଥମଥର ସୁର ଭାଇଙ୍କ ସହିତ ବସିବା ଏଇଟା ଗୋଟେ ମୋର ପାଇଁ ବହୁତ ବଡ଼ ଖୁସିର କଥା ଓଡ଼ିଶାର ଲୋକ ଦେଖିବେ ଗୀତ ଦେଖିଲା ପରେ ଅଟୋମେଟିକାଲ ଜାଣିପାରେ ଗୀତ କେତେ ସୁନ୍ଦର ହେଇଛି ବହୁତ ଭକ୍ତିଭାବରେ ହେଇଛି ଜଗତନାଥ ଜଗନ୍ନାଥ ଆମେ ତ ସମସ୍ତେ କାଳିଆର ଭକ୍ତ ଆମେ ଲୋକଙ୍କ ପାଇଁ ହେଇଛି ଗୀତ ସମସ୍ତେ ଜିଜାନ ଦେଇଛନ୍ତି ଜାପାନୀ ଭାଇ ତାଙ୍କୁ ଜିଜାନ ଦେଇଛନ୍ତି ଏ ଗୀତ ପ୍ରତି ଆମେ ବି ଆକ୍ଟରେ କରିବାରେ ବି ଆମେ କୌଣସି ଖିଲାପ କରିନୁ ଢିଲା କରିଦେଇନୁ ବହୁତ ଭଲ ହେବ ଗୀତ ବଢ଼ିଆ ହେବ ବୋଲି ମୋର ଆଶା ସୁର ଭାଇ କେତେ ବର୍ଷ ପରେ ଏମିତି ଗୋଟେ ବୁଲେଟ୍ରେ ଚଢ଼ିବାର ଆପଣଙ୍କୁ ଦେଖିବାକୁ ମିଳିଲା ବର୍ତ୍ତମାନ ଶଗଡ଼ିରେ ଯେଉଁ ଦେଖିବାକୁ ମିଳିବ ସେ ଶଗଡ଼ିରେ କେତେ ବର୍ଷ ପରେ ନା ଶଗଡ଼ରେ ବହୁ ଥର ବସୁଛୁ କାରଣ ମହତାବ ଜୟନ୍ତୀରେ ପ୍ରଶସନ ଆମେ ନେଉ ଶଗଡ଼ରେ ଲିଙ୍ଗରାଜଙ୍କର ଯେଉଁ ଶିବରାତ୍ରି ପ୍ରଶସନ ନେଉ ଶଗଡ଼ରେ ଆମର ଯେଉଁ ଜାଗର ଯାତ୍ରା ଶଗଡ଼ରେ ନେଉ ଶଗଡ଼ଟା ହେଉଛି ଆମର ଅଙ୍ଗ ଗାଁରେ ଆମର ଶଗଡ଼ ଅଛି ପାଲିଙ୍କି ଅଛି ସବାରି ଅଛି ଆଜି ପର୍ଯ୍ୟନ୍ତ ରଖିଛୁ ଆମେ ପୁରୁଣା ଜିନିଷକୁ କେବେ ଭୁଲିନୁ ଶଗଡ଼କୁ କେବେ ଭୁଲିନୁ ଯେତେ କାର୍ ଚଢ଼ଉ ଯେତେ ମୋଟରସାଇକେଲ ଯେତେ ସ୍କୁଟର ଯାହା ଚଢ଼ୁ କିନ୍ତୁ ଶଗଡ଼ ଶଗଡ଼ ଶଗଡ଼ଟା ହେଉଛି ଆମର ପରମ୍ପରା ସେଥିରେ ବସିଲେ ମୋତେ ଆନନ୍ଦ ଲାଗେ ସେ ଯେ ଜାପାନୀ ଭାଇଙ୍କୁ ପଚାରିବା ଜାପାନୀ ଭାଇ ଆପଣଙ୍କ ନିର୍ଦ୍ଦେଶନାରେ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ ହୋଇଛି କିନ୍ତୁ ଆ ପୂର୍ବରୁ ଗୋଟେ ହିନ୍ଦୀ ଭଜନ ଗାଇଥିଲେ ପ୍ରଶାନ୍ତ ଭାଇଙ୍କର ଆପଣଙ୍କର ମିଶିକି ବର୍ତ୍ତମାନ ସେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ପରେ ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥଙ୍କ ଜଣାଣ ବେଶ୍ ଲୋକ ମାନେ ଦୁଇ ଦିନ ଭିତରେ ଲୋକପ୍ରିୟତା ଆସିଲାଣି କେବେ ଲଞ୍ଚ କରିବ ଆଉ ଏଇ ଯେଉଁ ସୁଟିଂ କେମିତି ଥିଲା ସୁର ଭାଇଙ୍କୁ ନେଇକି ଖାସ କରି କାହିଁକି ପ୍ଲାନ୍ କରିଥିଲେ ଓଡ଼ିଶାର ଅଗଣିତ ଶ୍ରୋତାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି ଶୁକ୍ରବାର ଆପଣମାନେ କେବେ ବି ଦେଖିବାକୁ ଭୁଲିବେନି ଶ୍ରୀକ୍ଷେତ୍ର ଧାମ ସୁର ଭାଇଙ୍କି ନେଇକିରି ପ୍ଲାନିଂ ଏହା ଥିଲା ଯେବେ ଗୀତଟିକୁ ମୁଁ ବାରମ୍ବାର ଶୁଣିଲି ମୋ ମୁଣ୍ଡ ଭିତରକୁ କେବଳ ଗୋଟିଏ ନାଁ ଆସିଲା ସୁର ଭାଇଙ୍କ ନାଁ ମହାପ୍ରଭୁଙ୍କର ସେଇଟା ଥାଇପାରେ ନିର୍ଦ୍ଦେଶ ଥାଇପାରେ ସବୁବେଳ ପାଇଁ ଖୋଲା ହୃଦୟର ମଣିଷ ସିଏ ସମସ୍ତଙ୍କୁ ଭଲ ପାଆନ୍ତି ଦଳବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ଓଡ଼ିଆ ତାଙ୍କୁ ଭଲ ପାଆନ୍ତି ତ ସେଭଳି ଜଣେ ବ୍ୟକ୍ତିତ୍ୱ ଇଏ ଗୀତରେ ଅଭିନୟ କରିଛନ୍ତି ତାଠାରୁ ଗର୍ବର ବିଷୟ କିଛି ନଥାଇପାରେ ଆଉ ଏ ଗୀତଟି ପ୍ରତିଟି ଓଡ଼ିଶାବାସୀଙ୍କ ହୃଦୟର ଗୀତ ହେବ 4.5 କୋଟି ଓଡ଼ିଆଙ୍କର ହୃଦୟର ଗୀତ ହେବ ସବୁ ଗଳିକନ୍ଦିରେ ସବୁଆଡ଼େ ଗୀତଟି ବାଜି ଉଠିବ ବୋଲି ମୋର ବିଶ୍ୱାସ ଅଛି ଏ ଗୀତରେ ଖାସ କରିକି ଏମିତି କେମିତି ଗୋଟେ କମ୍ବିନେସନ୍ ଭାବିଲେ ଆପଣ ବିଜେଡ଼ି ସୁର ଭାଇ କଂଗ୍ରେସ ପ୍ରଶାନ୍ତ ଭାଇ ବିଜେପି ତିନି ଦଳକୁ ନେଇକି ଜଗନ୍ନାଥଙ୍କ ଜଣାଣ ଜଗନ୍ନାଥଙ୍କ ପାଖରେ ଯେମିତି ଓଡ଼ିଶାର ଯେଉଁ ତିନି ପ୍ରମୁଖ ଦଳ ରହିଲେ ସେ ତିନି ଦଳକୁ ଏକାଠି କରିଦେଲେ ଦେଖନ୍ତୁ ଆଜ୍ଞା ଆମେ ଯେବେ ମହାପ୍ରଭୁଙ୍କୁ ଡାକୁ ଆମେ ଯେବେ ପୁରୀ ଯାଉ ଦଳବର୍ଣ୍ଣ ନିର୍ବିଶେଷରେ ବିଜେଡ଼ି ହେଉ ବିଜେପି ହେଉ କଂଗ୍ରେସ ହେଉ ସମସ୍ତେ ବଡ଼ଦାଣ୍ଡରେ ସମସ୍ତେ ମୁଣ୍ଡିଆ ମାରନ୍ତି ଆମେ ସମସ୍ତେ ଗର୍ବରେ କହୁ 4.5 କୋଟି ଓଡ଼ିଆବାସୀ ଯେବେ ବାହାରକୁ ଯାଆନ୍ତି ତାଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ତାଙ୍କର ହିଁ ଗୋଟିଏ ପରିଚୟ ଦଳବର୍ଣ୍ଣ ନିର୍ବିଶେଷରେ ଆଜ୍ଞା ସେମିତି କିଛି ନାହିଁ ଗୀତ ଆଜ୍ଞା ପ୍ରତିଟି ଓଡ଼ିଶାବାସୀଙ୍କ ହୃଦୟର ଗୀତ ହେବ ସମସ୍ତେ ଭଲ ପାଇବେ ଗୋଟେ କଥା ହେଉଛି ସୁରାଇ ସବୁବେଳେ ଆପଣ ନଟକଟ ଥାନ୍ତି ଯେଉଁଠିକି ଯାଆନ୍ତି ଲୋକପ୍ରିୟତା ଆପଣଙ୍କର ଏତିକି ଯେ ଲୋକ ମାଡ଼ି ଆସନ୍ତି ତା ଭିତରେ ସୁଟିଂ କେମିତି କରୁଥିଲେ ନାଇଁ ନାଇଁ ଭାଇମାନେ ବହୁତ ଅନୁରୋଧ କରି ଲୋକଙ୍କୁ ସବୁ ଆଡ଼େଇ ବୁଝାବୁଝି କରି ସ୍ନେହ ଦେଇ ଶ୍ରଦ୍ଧା ଦେଇ ଏ ଭାଇମାନେ ସମସ୍ତେ ସୁଟିଂ କରିଛନ୍ତି ବହୁତ ଫେସ୍ କରିଛନ୍ତି ଲୋକମାନେ ଚାରିଆଡ଼େ ସ୍ତ୍ରୀ ଲୋକମାନେ ଘେରି ଯାଆନ୍ତି ଆମମାନଙ୍କୁ ଯୁବକମାନେ ଘେରି ଯାଆନ୍ତି ବୁଢ଼ାମାନେ ବୁଡ଼ି ଯାଆନ୍ତି ଯିଏ ଯାଇଛି ଦର୍ଶନ କରିବାକୁ ଲିଙ୍ଗରାଜ ଜଗନ୍ନାଥଙ୍କୁ ସେ ବି ପଳେଇ ଆସନ୍ତି ବହୁତ ଜାମ୍ ହୁଏ ତା ସତ୍ତ୍ୱେ ବୁଝାବୁଝି କରି ଭାଇମାନେ ସୁଟିଂ କରିଛନ୍ତି କେତେ ସମୟ ଲାଗିଥିଲା ଜାପାନରେ କେମିତି ମ୍ୟାନେଜ୍ କରିଥିଲେ ଏତେ ଗହଳି ବହୁତ ଆଜ୍ଞା କଷ୍ଟ ହେଇଥିଲା ବହୁତ କଷ୍ଟ ସୁର ଭାଇଙ୍କର ଏତେ କ୍ରେଜ୍ ଯେଉଁଟା କହିଲେ ବନି ଭାଇ କହିଲେ ଏତେ କ୍ରେଜ୍ ମାନେ ଆପଣ ମୋ ଲାଇଫ୍ରେ ଆମ ଫିଲ୍ମ ଷ୍ଟାର୍ଙ୍କର ମଧ୍ୟ ଏତେ କ୍ରେଜ୍ ଦେଖିନି ଯେତେବେଳେ ସୁର ଭାଇ ଆସି ବସି ପଡ଼ିଲେ ଶଗଡ଼ରେ ପୁରା ଟ୍ରାଫିକ୍ ଜାମ୍ ହେଇଗଲା ରାସ୍ତା ଜାମ୍ ହେଇଗଲା ଆମର ବହୁତ କିଛି ସର୍ଟ ନେବାର ଥିଲା ବଟ୍ ଆମେ ନେଇପାରିନାହୁଁ କିନ୍ତୁ ଯାହା ବି ହେଇଛି ଗୀତଟି ଘରେ ଘରେ ପହଞ୍ଚିବ ଗୀତର ନାଁଟା କ'ଣ ରଖିଛନ୍ତି ଶ୍ରୀକ୍ଷେତ୍ର ଧାମ ଏ ଶ୍ରୀକ୍ଷେତ୍ର ଧାମର ଦୁଇ ପଦ ଟିକେ ଆମେ ଦର୍ଶକ ବନ୍ଧୁ ଶୁଣେଇବେ ଆଜ୍ଞା ନିଶ୍ଚିନ୍ତ ଚାରିଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ
सहे नाम भीतरे गोटिए नाम से मो कालियार अमृत नाम जणे एमिति ठाकुर नाही जा मुह कु देले अने आखिरु घने आसे लुह श्रावण से मो कालियार श्रीक्षेत्र धाम बहुत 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 बढ़िया बहुत सुंदर तापर श्रीक्षेत्र धाम के 8 तारीख में आसुची बोधे 8 तारीख यही शुक्रवार दिन 8 आपण मैंने देखा भूलिबे नहीं श्रीक्षेत्र धाम सुरै कौन कहे 8 तारीख में आपण श्रीक्षेत्र धाम गीतटी आसुचीवासी भारतवासी जिते आम ओडियावासी समस्त मोर अनुरोध ये भजन टी देखिए जगन्नाथ प्रति भक्ति बढ़े जगन्नाथ आशीर्वाद आणवे पिलांकर मंगल हम जनसाधारण मंगल हम समस्त मंगल हम खूब भल हम बोली आशा कर गीत बहुत भल हम गीत को देखिले आप जापर मुझे बेस कह ठीक हेनी कि आसंता शुक्रवार दिन आप 8 तारीख दिन आप देखिले गीत जापर गीतर मजा कौन प्रथम तरह ओडिया भजनटा गोटे एक भाया आगुरी तो बहुत हो भजन कि भजन टी आप देखे मजा लगे गीत देखे बहुत खुशी लगे ये जो श्रीक्षेत्र धाम ये जो म्यूजिक वीडियो टी निहाती भाव में समस्त दर्शक बंधु मान हृदय को स्पर्श कर आ गीत एमती गोटे अनुभूति रही जोटा कि खास कर दलगत निर्विशेष कह जगन्नाथ पाखे समस्ते सामान आई भावधारा को ही गीतने दर्शा जापर कि भाव जो खास कर सुर भाई को जो सुना सगड़ी देखार ये चान्स तो निहाती भाव में कौन दर्शक बंधु मिस करे यहाँ भी आशा रखु तेरे 8 तारीख रिलीज हम श्रीक्षेत्र धाम आपण देखु आ महाप्रभु को मन पकाउ था भुवनेश्वर कैमेरा पर्सन राजीव को सहित अजय कुमार प्रतिदिन टीवी ओडिया दैनिक खबर कागज प्रतिदिन आनी निश्चय उपहार योजना 12 पृष्ठार दैनिक खबर कागज मात्र 5 टंका पढ़ंतु मास सारा आ मास शेषे हकर को दियंतु 150 टंका एवं मास शेषे 2 कूपन जहाँ खबर कागज भितर ही पाइबे यहाँ साइती रखंतु आउ आम उपहार गाड़ी बा आमर उपहार केन्द्र रु नहीं जातु मनलाखी उपहार टीए उपहार भितर पाई ब्रांडेड मसला ब्रांडेड खाइबा तेल प्लास्टिक झुड़ी कुला टिफिन बॉक्स ग्लास वाटर बॉटल प्लास्टिक टब बा प्लास्टिक स्टूल टीए प्लास्टिक डस्टबिन कूपन 2 देई निज पसंदर ए सब उपहार भितर गोटे उपहार आपण निश्चय नहीं पारे सविशेष बरणी पर विजिट करूँ www.pratidintv.com किंबा कॉल करूँ 7077733842 प्रतिदिन टीवी इन एसोसिएशन विथ आउटडोर पार्टनर टॉरेंट एडवर्टाइजर्स ओडिशास नंबर 1 एडवर्टाइजमेंट एजेंसी रेडियो पार्टनर 92.7